ବର୍ତ୍ତମାନ ଆଜିର ତାଜା ଖବର। ରାସନ କାର୍ଡ ଥିଲେ ଆକାଉଣ୍ଟକୁ ସରକାର ପଠାଇବେ ଟଙ୍କା, ମିଳିବ ଏହି ସୁବିଧା। ନୂଆଦିଲ୍ଲୀ, ରାସନ କାର୍ଡ ଧାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ନୂଆ ଆର୍ଥିକ ବର୍ଷରେ ଏଣିକି ସରକାରଙ୍କ ତରଫରୁ କାର୍ଡ ଧାରକମାନଙ୍କୁ ଆଉ ଏକ ସୁବିଧା ଯୋଗାଇ ଦିଆଯିବ। ଅନ୍ତ୍ୟୋଦୟ ରାସନ କାର୍ଡ ଥିବା ଉପଭୋକ୍ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଚଳିତ ଆର୍ଥିକ ବର୍ଷରେ ତିନି ଥର ରାସନ କାର୍ଡଧାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସୂଚନା ଅନୁସାରେ, ଚଳିତ ବର୍ଷ ମଧ୍ୟ ଅନ୍ତ୍ୟୋଦୟ ରାସନ କାର୍ଡ ଉପଭୋକ୍ତାଙ୍କୁ ତିନିଟି ମାଗଣା ଗ୍ୟାସ ସିଲିଣ୍ଡର ଯୋଗାଇ ଦିଆଯିବ। ତେବେ ଏହି ଯୋଜନା ଅଧୀନରେ ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଥମ ସିଲିଣ୍ଡର ମିଳିବାକୁ ଥିବା ବେଳେ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଦ୍ୱିତୀୟ ଏବଂ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ତୃତୀୟ ସିଲିଣ୍ଡର ମାଗଣା ଯୋଗାଇ ଦେବେ ସରକାର। ତେବେ ପୂର୍ବଭଳି ସିଲିଣ୍ଡର ଆଣିବା ସମୟରେ ଉପଭୋକ୍ତା ଟଙ୍କା ପୈଠ କରିବେ। ଏହାପରେ ସେମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କା ପଠାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ସରକାର। ଏଥିପାଇଁ ବିଭିନ୍ନ ଜିଲ୍ଲାର କାର୍ଡଧାରୀମାନଙ୍କୁ ଚିହ୍ନଟ କରାଯାଇଛି। ଏହି ଯୋଜନାରେ ନିଜକୁ ସାମିଲ କରିବାକୁ ହେଲେ ଆବଶ୍ୟକୀୟ ଡକୁମେଣ୍ଟ ସହ ଗ୍ୟାସ ଏଜେନ୍ସି ସିଲିଣ୍ଡର ଟଙ୍କା ଜମା କରନ୍ତୁ। ତେବେ ଏହି ଯୋଜନାର ଏକ ସର୍ତ୍ତ ହେଉଛି, ଯଦି କାର୍ଡଧାରୀ 4 ମାସ ମଧ୍ୟରେ ନିଜର ସିଲିଣ୍ଡର ରିଫିଲ ନ କରିବେ, ତେବେ ଗ୍ରାହକଙ୍କ ନିଷ୍ଫଳ କୋଟା ଶେଷ ହୋଇଯିବ। ତେବେ ଯଦି କୌଣସି ଅନ୍ତ୍ୟୋଦୟ ରାସନ କାର୍ଡଧାରୀଙ୍କ ନିକଟରେ ଗ୍ୟାସ କନେକ୍ସନ ନାହିଁ, ତେବେ ତାଙ୍କୁ ଗ୍ୟାସ କନେକ୍ସନ ନେବାକୁ ପଡ଼ିବ। ତେବେ କନେକ୍ସନ ଥିଲେ ହାକୁ ରାସନ କାର୍ଡ ସହ ଯୋଗ କରି ଏହି ସରକାରଙ୍କର ସୁବିଧା ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଆମ ଏଇ ୟୁକେଟି ଦେବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ନ୍ୟୁଜ୍ ଭିଡ଼ିଓ ଯାକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।